କଡ଼େଇରେ ତେଲ ଗରମ କରି କାଟିକି ରଖିଥିବା ପୋଟଳ ଆଳୁକୁ ଭଲ ଭାବରେ ଭାଜି ନେବା। ତାପରେ ଅଦା, ରସୁଣ, ପିଆଜ, ଜିରା, ଗୋଟା ଧନିଆ, କଞ୍ଚା ଲଙ୍କା, ତେଜପତ୍ର ଏବଂ ଧନିଆ ପତ୍ରର ଗୋଟେ ଭଲ ଭାବରେ ପେଷ୍ଟ ବନେଇବା। ତାପରେ ତେଲ ଗରମ କରି ସେଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ବାଟିକି ରଖିଥିବା ଆମେ ପେଷ୍ଟକୁ ଆଡ଼୍ କରିବା। ମସଲା ଟିକେ ଭଲ ଭାବରେ କଷେଇ ଦେଲା ପରେ ସେଥିରେ କାଟିକି ଆମେ ରଖିଥିବା ଟମାଟୋକୁ ଆଡ଼୍ କରିବା। ତାପରେ ସେଥିରେ କିଛି ଗୁଣ୍ଡ ଗରମ ମସଲା, ଲଙ୍କା ଗୁଣ୍ଡ, ଗରମ ମସଲା, ମିଟ୍ ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଶେଷରେ କିଛି ମେଥି ପତ୍ରକୁ ଆଡ଼୍ କରି ମସଲାଟିକୁ ଆମେ ଭଲ ଭାବରେ କଷେଇ ନେବା। ମସଲାଟି ଭଲ ଭାବରେ କଷିଗଲା ପରେ ଆମେ ଭାଜିକି ଯେଉଁ ପୋଟଳ ଆଳୁ ରଖିଛୁ ସେଥିରେ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଟିକେ ନାକୁ ପାଣି ଦେଇ କଷେଇବା। ସେଥିରେ ଭଲ ଭାବରେ ତେଲ ବାହାରିଲା ପରେ ଆଉ କିଛି ସମୟ ପାଇଁ ପାଣି ଦେଇ ଆଉ ଟିକେ ସମୟ ଘୋଡ଼େଇକି ରଖିବା। ଶେଷରେ ସେଥିରେ କିଛି କ୍ଷୀରର ସରକୁ ଆଡ଼୍ କରିବା। ଟିକେ ସମୟ ତାକୁ କଷେଇ ସେଥିରେ ଡାଲଚିନି ପାଉଡ଼ର ଓ ଧନିଆ ପତ୍ର ଦେଇ ଗରମା ଗରମ ସର୍ଭ କରିବା ପୋଟଳ ଆଳୁ ରସା। ଏପରି ଥରେ ବନାଇକି ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Thank you.